ଦେଖନ୍ତୁ ନବନିର୍ମାଣ କୃଷକ ସଂଗଠନ ଗତ 12 ବର୍ଷ ହେଲା ଯେଉଁ ଆନ୍ଦୋଳନ ଜାରି ରଖିଛି ପ୍ରାଇସ୍ ପ୍ରେସ୍ଟିଜ୍ ନେଇକି 2018ରେ ଗୋଟେ ନିର୍ଣ୍ଣାୟକ ମଡ଼େଲ ଦେଇଥିଲା ସେତେବେଳେ ଭୁବନେଶ୍ୱରକୁ 2 କୋଟି ଆମେ ଘେରିଥିଲୁ ଚାଷୀମାନେ ଘେରିଥିଲେ ଯେଉଁଠି ସରକାର ନୋଟିଫିକେସନ୍ ଜାରି କଲେ ପ୍ରାଇସ୍ ପ୍ରେସ୍ଟିଜ୍ ପେନ୍ସନ୍କୁ ନେଇକରି କିନ୍ତୁ ତାକୁ କାଳିଆ ଯୋଜନାନ୍ତର ଡାଇଭର୍ଟ କରିଦେଲେ ତାହା ବି ସମସ୍ତେ ଉପଲବ୍ଧ ହୋଇପାରିଲା ନାହିଁ 10,000 କହିକିରି 4,000 ପର୍ଯ୍ୟନ୍ତ ନେଇ ଆସିଲେ 75,000 ଚାଷୀକୁ 39,000 ପର୍ଯ୍ୟନ୍ତ ନେଇ ଆସିଲେ ସେଇଥିପାଇଁ ପୁଣି ଥରେ ଅଣ୍ଟା ଭିଡ଼ିଛୁ ନବନିର୍ମାଣ କୃଷକ ସଂଗଠନ ଯେଉଁ କଥା କହୁଛି 36 ଲକ୍ଷ ଚାଷୀକୁ 5,000 ଟଙ୍କା ହିସାବରେ 21,600 କୋଟି ଟଙ୍କା ବ୍ୟବସ୍ଥା 36 ଲକ୍ଷ ଚାଷୀଙ୍କ ପାଇଁ କରାଯାଉ ବଜେଟ୍ରେ ସେମିତି ବାର୍ଦ୍ଧକ୍ୟ ଭତ୍ତା 5,000 ଟଙ୍କା 2,000 କରାଯାଉ ସେମିତି MSP ଧାନର ଯେଉଁଟା 2,930 ଟଙ୍କା ସରକାର ନିଜେ ସବୁ ପାର୍ଟି ମିଶିକିରି ଧାରଣ କରିଛନ୍ତି ଏବଂ ସେଇଟାକୁ କେନ୍ଦ୍ର ପାଖକୁ ଆନ୍ଦୋଳନ କରିବାକୁ ଯାଇଛନ୍ତି ସରକାର ଇଏ ତରଫରୁ ସେଇ 2930 ଟଙ୍କା ଯଦି 36,600 ବନ୍ଦ ଦେଇପାରିବେ ଇଏ କାହିଁ 900 ବନ୍ଦ ଦେଇପାରିବେ ନାହିଁ ତେଣୁ ଏ କଥାକୁ ନେଇକି ଏବଂ ଆ ସମେତ 24 ଦେବା ଦାବିକୁ ନେଇକି ଆମେ ଆରମ୍ଭ କରିଛୁ ପଦଯାତ୍ରା ଯାଜପୁରରୁ ଆରମ୍ଭ ହୋଇଛି ଧାନମଣ୍ଡଳରୁ ଏବଂ ଭୁବନେଶ୍ୱର 19 ତାରିଖରେ ପହଞ୍ଚୁ ଆମର ପୂର୍ଣ୍ଣ ବିଶ୍ୱାସ ସରକାର ନିଶ୍ଚିତ ଭାବରେ ଏହା ଉପରେ ଅମଳ କରିବେ ନଚେତ ପରିଣାମ ଭୟଙ୍କର ଭାବରେ ଭୋଗିବେ ଏହି କୌଣସି ଜନସଂଗଠି ଜନମତ କୌଣସି ସରକାର ଉପେକ୍ଷା କରି କ୍ଷମତାରେ ବସିପାରି ନାହିଁ ଏବଂ କ୍ଷମତାରେ ବସିପାରିବ ଅହିଂସା ଆଉ ଶାନ୍ତିପୂର୍ଣ୍ଣ ରାସ୍ତାରେ ଆମେ ବିଶ୍ୱାସ କରୁ ଆଉ ଅହିଂସାରେ ଯେଉଁ ଦମ ଅଛି ସେ କଥା ହିଂସାରେ ନାହିଁ ଆମେ ଜାଣିଛୁ କିନ୍ତୁ ଅହିଂସାରେ ଯେଉଁ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ହେବ ତାହା ନିଶ୍ଚିତ ଭାବରେ ସରକାରୀ ବଳ ପ୍ରତି ଗୋଟେ ଅଭିଶାପ ନିଶ୍ଚିତ ଭାବରେ କିଛିଟା ବି ଶୁଣିଛନ୍ତି ଶୁଣିନାହାନ୍ତି ବୋଲି କଥା ନାହିଁ ସେ ଯେଉଁ ଦାବି ଶୁଣିଛନ୍ତି ସେ ଦାବିଟାକୁ ନିର୍ବାଚନୀ ବୈତରଣୀ ପାରମ୍ପରିକ କରିବାର ଲଗେଇ ଦେଇଛନ୍ତି ସେଥିପାଇଁ କଥା ଉଠୁଛି ଏଥରକ ସେଇଥିପାଇଁ ଆଉ ନୋଟିଫିକେସନ୍ ନୁହେଁ ଅର୍ଡିନାନ୍ସ ନେଇକରି ନବନିର୍ମାଣ କୃଷକ